କାନ୍ଥରେ ଘର ଆକାରର ବାକ୍ସ ଏକାଧିକ ବାକ୍ସ ଖଞ୍ଜା ହୋଇଛି କାନ୍ଥରେ ଏହା ସୋ ପାଇଁ ନୁହେଁ ବରଂ ହଜି ଯାଉଥିବା ସମ୍ପତ୍ତିକୁ ସ୍ଥାୟୀତିବା ପାଇଁ ଏକ ସଜ ଲୋପ ପାଉଥିବା ଘର ଚଟିଆଙ୍କୁ ଘରକୁ ଫେରାଇ ଆଣିବାକୁ ଏହି ନିଆରା ପ୍ରୟାସ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧର ସାଗର କୁମାର ପାତ୍ର ନିଜ ଅଞ୍ଚଳରେ ଘର ଚଟିଆଙ୍କ ସୁରକ୍ଷା ପାଇଁ କାମ କରି ପ୍ରଶଂସା ସାଉଁଟିଛନ୍ତି ସାଗର ଖାଲି ସେତିକି ନୁହେଁ ଆମେରିକା ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି ଘର ଚଟିଆଙ୍କ ପାଇଁ ବ୍ରହ୍ମପୁରରୁ ଆମେରିକା ଯାତ୍ରା କରିଛନ୍ତି ସାଗର ପ୍ରଥମେ ଆମେ 2011ରେ ପରିକଳ୍ପନା କରିଥିଲୁ ଯେ ଘର ଚଟିଆ କେମିତି ପୁଣି ଥରେ ଆମ ଘରକୁ ଫେରିଆସିବ ଘର ଅଗଣାକୁ ତ ସେଇ ପରିକଳ୍ପନା 2011ରୁ ବର୍ତ୍ତମାନ ଦୀର୍ଘ 10 ବର୍ଷ ଧରି ଆମର ଚାଲିଛି ଆଉ ବିଭିନ୍ନ ସ୍ଥାନରେ ଆମର ବର୍ତ୍ତମାନ ଘର ଚଟିଆ କାର୍ଯ୍ୟକ୍ରମ ଚାଲିଛି ଗଞ୍ଜାମ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଯେଉଁ ସଂଖ୍ୟା ହାତ ଗଣତି ସଂଖ୍ୟା ଥିଲା 5-6ଟି ବର୍ତ୍ତମାନ 100-100 ସଂଖ୍ୟାରେ ପହଞ୍ଚିଛି ଆମର ଆମେରିକାରୁ ଫୋନ୍ ମଧ୍ୟ ଆସିଥିଲା ତ ଆପଣ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ IVLP କାର୍ଯ୍ୟକ୍ରମରେ ଆପଣ ମନୋନୀତ ହୋଇଛନ୍ତି ଯେ ହେଉଛି ଘର ଚଟିଆକୁ କେମିତି ସୁରକ୍ଷା ଦେବା ଘର ଚଟିଆକି ଆମେ ବି ପିଲାବେଳେ ଯାହାକି ଏତେ ଦେଖିନଥିଲୁ ଏବେ ଯାହାକି ଆଗେ ଚାଳ ଘର ଥିଲା ସେମାନଙ୍କୁ ରହିବାର ସୁବିଧା ଥିଲା କିନ୍ତୁ ବର୍ତ୍ତମାନ ନାହିଁ ତାକୁ କେମିତି ଆମେ ଘର ଚଟିଆର ବଂଶକୁ ବିସ୍ତାର କରିପାରିବୁ ତାହା ନେଇ ଆମର ସଂସ୍ଥା କାର୍ଯ୍ୟ କରିଆସୁଛି ଏଇଟା ଗର୍ବର କଥା ଯିଏକି ଆମର ସଂସ୍ଥାର ସଭାପତି ସାଗର କୁମାର ପାତ୍ର ସେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମେରିକା ଯାଇକରି ନିଜର ପରିଚୟ ସୃଷ୍ଟି କରିଛନ୍ତି ସମୟକ୍ରମେ ହଜି ଯାଇଛନ୍ତି ଘର ଚଟିଆ ନା ସେମାନଙ୍କ କିଚିରି ମିଚିରି ଶବ୍ଦ ଶୁଭୁଛି ନା ଘରେ ସେମାନେ ବାସ କରୁଛନ୍ତି ଚାଳ ଘରେ ଘର ଚଟିଆ ବାସ କରୁଥିଲେ ମାତ୍ର ଏବେ ପକ୍କା ଘର ହେବାରୁ ଏହି ବଂଶ ଲୋପ ପାଇବାକୁ ବସିଛନ୍ତି ଘର ଚଟିଆଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସାଗର ଘରକୁ ଘର ଚଟିଆଙ୍କୁ ଫେରାଇ ଆଣିବାକୁ 2011 ଆଞ୍ଚଳିକ ବିକାଶ ପରିଷଦ ଗଠନ କରିଥିଲେ ସେବେଠୁ ଘର ଚଟିଆଙ୍କ ସୁରକ୍ଷା ଦିଗରେ କାମ କରୁଛି ଏହି ପରିଷଦ ଘର ଚଟିଆଙ୍କ ସାହାରା ପାଲଟିଛନ୍ତି ସାଗର ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ଘର ଚଟିଆଙ୍କ ପାଇଁ କୃତ୍ରିମ ବସା କରି ସେମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଆସୁଛନ୍ତି ସାଗରଙ୍କ ଏହି ପ୍ରୟାସ ପାଇଁ ଜିଲ୍ଲାରେ 22 ବ୍ଲକର 30 ଗାଁକୁ ଫେରିଛନ୍ତି ଘର ଚଟିଆ ଫାଇଲିନ ବାତ୍ୟା ଫାତ୍ୟା ହେଲା ଚାଳ ଘର ଭାଙ୍ଗିଲାଠୁ ଘର ଚଟିଆ ଲୋପ ହୋଇଯାଇଥିଲେ ଆଉ ଏବେ ଛାତ ଘର ଯେବେଠୁ ହେଲା ଘର ଚଟିଆ ଆଉ ଦେଖିବାକୁ ପାଇଲୁନି ଆମେ ଆଉ ଗାଁ ଭିତରେ ପିଲାବେଳେ ସେ ସବୁ ଦେଖୁଥିଲୁ ଚଟିଆ ସବୁ ଚାଳ ଘରେ ଭଲ ରହୁଥିଲେ ଗହଳି ଥିଲେ ସବୁ ଚୁଞ୍ଚା ଶବ୍ଦ ସବୁ ଥିଲା ଏବେ ଆମର ଯେଉଁ ପକ୍ଷୀ ସୁରକ୍ଷାର ଯେଉଁ ସେମାନେ ଆସିକି ତାଙ୍କର ଘର ଫର ସବୁ ଦେଲେ ସେ ଘରେ ଏବେ ଚଟିଆ ଅନେ ଟିକେ ବଂଶ ବିସ୍ତାର କରିକିରି ଟିକେ ଭଲ ଚଟିଆ ଏବେ ଅଛି ସାଗରଙ୍କ ଏହି ପଦକ୍ଷେପ ପାଇଁ ତାଙ୍କୁ ଆମେରିକାରୁ ଡାକରା ଆସିଛି 13 31 ଯାଏଁ ଆମେରିକାରେ ହେବାକୁ ଥିବା ଜଳବାୟୁ ପରିବର୍ତ୍ତନ ଓ ଜୈବ ବିବିଧତା ସଂରକ୍ଷଣ ଶୀର୍ଷକ ଆଲୋଚନାରେ ଭାଗ ନେବାକୁ ଆମେରିକା ଅଭିମୁଖେ ଯାତ୍ରା କରିଛନ୍ତି ବ୍ରହ୍ମପୁରର ସାଗର ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ ଇଟିଭି ଭାରତ